ବାତ୍ୟା ଦାନାକୁ ନେଇ ପରିବା ମାର୍କେଟରେ ବିଭିନ୍ନ ପରିବା ବିଶେଷ କରି ଆଳୁ ଏବେ ଉଭାନ ହେବାର ଦେଖିବାକୁ ମିଳିଛି। ତେବେ ଆମେ ବାଙ୍କିର ପରିବା ମାର୍କେଟରେ ଅଛୁ, ଯେଉଁଠି ଦେଖିପାରୁଥିବେ ବର୍ତ୍ତମାନ ଲୋକେ ବାତ୍ୟା ଯେଉଁ ଆସୁଛି ତାକୁ ନେଇକି ଗୋଟେ ଭୟଭୀତ ହୋଇଛନ୍ତି। କାରଣ ଯେଉଁଭଳି ଭାବରେ ଭୀଷଣ ବେଗରେ ଏବେ ସ୍ଥଳଭାଗ ଛୁଇଁ ଏବେ ମାଡ଼ି ଆସୁଛି, ତ ନିହାତି ଭାବରେ କେଉଁଠି ନା କେଉଁଠି ଲୋକଙ୍କ ମନରେ ଭୟଭୀତ ହୋଇଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବେ ଲୋକ ଏବେ ଘରକୁ ଅତ୍ୟାବଶ୍ୟକ ଜିନିଷ ଯେମିତି ପନିପରିବା କିଣିବାର ବ୍ୟସ୍ତ ରହିଛନ୍ତି, ଅନ୍ୟପଟେ ଯଦି ଦେଖିବେ ବାଙ୍କି ବଜାରରେ ଏବେ ଆଳୁର ଅଭାବ ରହିଛି, ଯାହାକୁ ନେଇକି ଗରାକି ବା ଖାଉଟି ଏବେ ପୁରା ଅସନ୍ତୁଷ୍ଟ ରହିଛନ୍ତି। କେବଳ ଖାଉଟି ନିଅନ୍ତି, ବେପାରୀମାନେ ମଧ୍ୟ କିଣିପାରୁନାହାନ୍ତି, ଯାହାଫଳରେ ଖାଉଟିକି ମଧ୍ୟ ଯୋଗାଇ ପାରୁନାହାନ୍ତି। ଆଉ ମଧ୍ୟ ଗୋଟିଏ ଅଭିଯୋଗ ଆସୁଥିଲା ଯେ ଏଠି କଳାବଜାରୀ ହେଉଛି, ଯେଉଁ ରେଟ୍ଟି କାଲି 30 ଟଙ୍କା ଥିଲା ଆଜି ସେ 40-50 ହେଉଛି, ଏବଂ ପରିବା ମଧ୍ୟ ଆକାଶ ଛୁଆଁ। ମ୍ୟାଡ଼ାମ୍ କେଉଁଠୁ ଆସିଥିଲେ? ଆଜ୍ଞା, ଆମେ ବାଙ୍କି ବାସିନ୍ଦା। ଆଜ୍ଞା, କ'ଣ କହିବେ, ପରିବା କିଣିବାକୁ ଆସିଲେ କ'ଣ? ପରିବା ଆସିଥିଲୁ, କାଲି ବାତ୍ୟା ଆସୁଛି, ତେଣୁ କରିକି ଖାସ କରିକି ଆଳୁ ପିଆଜ ଟମାଟୋ ଏଇସବୁ ନେବାକୁ ଆସିଥିଲୁ। ଆଳୁ ତ ବହୁତ ରେଟ୍ ହୋଇଛି, କିନ୍ତୁ ମାର୍କେଟକୁ ଏପର୍ଯ୍ୟନ୍ତ ବି ଆଳୁ ଆସିନି, କିନ୍ତୁ ଆଳୁ ତ ନିହାତି ଆବଶ୍ୟକ। ଆଳୁ ଅଛି ଏବେ, ଭଲ ଆଳୁ ତ ଅଛି 60-70 ଏମିତି, ଆଉ ଏଇ ଯେଉଁ ଟିକେ ଛୋଟ ଛୋଟିଆ ସବୁ ଅଛି ସିଏ ସବୁ 40-50। ଆଗେ ସଚେତନ ପାଇଁ ହଁ, ସେଥିପାଇଁ ସବୁ ପରିବା ନେବାକୁ ଆସିଥିଲୁ, କିନ୍ତୁ ଆଳୁ ତ ଖାସ କରିକି ଆଳୁ ତ ମିଳୁନି, ଆଳୁ ନେବୁ କେମିତି, ମାର୍କେଟକୁ ଆଳୁ ଆସିନି। ଆଳୁ ନିହାତି ଘର ପାଇଁ ନିହାତି ଆଳୁ ଦରକାର। କଳାବଜାରୀ କଥା ଉଠୁଛି ଯେ ଅଧିକା ରେଟ୍ ନେଉଛନ୍ତି, ଏପର୍ଯ୍ୟନ୍ତ ପ୍ରଶାସନ ମାର୍କେଟରେ ପହଞ୍ଚୁ ନାହିଁ, ଇଏ ତ ଶୁଣିବାକୁ ମିଳୁଛି, କିନ୍ତୁ ବହୁତ ରେଟ୍ ଅଛି। ଆଳୁ ବାଧ୍ୟରେ ଯାହା ଅଧିକ ନେଉଥିଲୁ ଟିକେ କମ୍ କରିକି ବି ନେବାକୁ ପଡ଼ିବ, ଯାହା 2 କେଜି ଲେଖା ଘରକୁ ଯାଉଥିଲା, କିନ୍ତୁ ଏବେ କେଜିଟେ ବା ଅଧ କେଜି ନିହାତି ଯିବ। ଆଜ୍ଞା, ଟିଭିରେ ଶୁଣିଲୁ ଯେ 3 ଦିନ ପାଇଁ ବାତ୍ୟା ହେବ, 23, 24, 25 3 ଦିନ, ତେଣୁ ସେଥିପାଇଁ ଘରେ ପରିବାର ଚଳିବା ପାଇଁ ଅତିକମ୍ରେ ଆଳୁ ନେବା ପାଇଁ ବଜାରକୁ ଆସିଥିଲୁ। ଆଳୁ ବଜାରକୁ ଆସି ଦେଖୁଛୁ, ଆଳୁ ଗଦା ଜାଗାରେ ବର୍ତ୍ତମାନ ଅଦା ଗଦା ଥୁଆ ହୋଇଛି, ଏବଂ 2-3 ଦୋକାନ ବୁଲି ଆସିଲିଣି, ଗୋଟେ ବି ଜାଗାରେ ଆଳୁ ଦେଖାଯାଉନି। ପୁଣି ଯେଉଁ ଆଳୁ କାଲି 20 ଟଙ୍କା ଥିଲା ସେଇ ଆଳୁକୁ 40 ଟଙ୍କା କୁହାଲେଣି, ପୁଣି ସେ ଖଣ୍ଡିଆ ଆଳୁ। ଭଲ ଆଳୁ ହୋଇଥାନ୍ତା ଅଲଗା କଥା, ଭଲ ଆଳୁ ଯିଏ କାଲି 35 ଟଙ୍କା ଥିଲା ଆଜି 50 ଟଙ୍କା ଆମେ ଚାହୁଁଛୁ 50ରେ ନେବା ପାଇଁ, କିନ୍ତୁ ସେତିକି ମଧ୍ୟ ଅନୁପଲବ୍ଧ। ବର୍ତ୍ତମାନ ପରିବାର କିପରି ଭାବରେ ଆମେ ଚାଲିବ? ଆଜ୍ଞା, ଆଉ ପନିପରିବା କଥା ଆମେ ଯଦି ଚିନ୍ତା କରିବା, ତାହେଲେ ମୁଁ ବାଇଗଣ କଥା ଚିନ୍ତା କରୁଥିଲି, ଦେଖୁଥିଲି ଯେଉଁ ବାଇଗଣ 50-55 ଟଙ୍କାରେ ଥିଲା ବର୍ତ୍ତମାନ 80 ଟଙ୍କା ଛୁଇଁଲାଣି। ବାଇଗଣ କଥା ମୁଁ କେବଳ କହୁଛି, ପୋଟଳ କଥା ଛାଡ଼ନ୍ତୁ, ସିଏ ମଧ୍ୟ 80-85, ସବୁ ପାଖାପାଖି 100 ଟଙ୍କା ଆସି ପରିବା ହେଲାଣି। ମୋର ସୋସାଇଟିରେ ଯେଉଁ ସାଧାରଣ ମଣିଷ ଅଛନ୍ତି, ସେମାନଙ୍କ ପରିବାର ସୁରୁଖୁରୁରେ ଚାଲିବା ପାଇଁ ଏବଂ ପରିବା ମାର୍କେଟରେ ପରିବା ଉପଲବ୍ଧ ହେବା ପାଇଁ ସରକାର ଉପଯୁକ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଯଦି କେଉଁଠାରେ ଭୁବନେଶ୍ୱର ହେଉ କି ଅନ୍ୟ କୌଣସି ମାର୍କେଟରେ, ବଡ଼ ମାର୍କେଟରେ ହେଉ, ଯଦି କେହି ଆଳୁ ଗୋଦାମବାଲା ଯଦି ଆଳୁ ଷ୍ଟକ୍ କରି ବ୍ଲାକ୍ ମାର୍କେଟିଂ କରୁଛନ୍ତି, ସେଥିପ୍ରତି ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏ ବାତ୍ୟା ପାଇଁ କିଭଳି ଭାବରେ ସମସ୍ତେ ଭୟଭୀତ ଅଛନ୍ତି, ଜଣେ ମହିଳା ଆମ ସହିତ ଯୋଡ଼ି ହେଇଥିଲେ, ପରିବା କିଣିବାକୁ ଆସିଥିଲେ, ତାଙ୍କର ଅସୁବିଧା ଯେଉଁ ଅସୁବିଧା ସେ ସମ୍ମୁଖୀନ ହେଉଛନ୍ତି ତାହା ଆମ ଆଗରେ ବଖାଣୁଥିଲେ। ତେବେ ପରିବା ମାର୍କେଟ ଭିତରେ ଆପଣ ଦେଖିପାରୁଥିବେ ଆଳୁ ମଧ୍ୟ ଉଭାନ ରହିଛି, ଆଳୁ ଜାଗାରେ ବର୍ତ୍ତମାନ ଅଦା ବିକ୍ରି ହେଉଛି। ଇଏ ହେଉଛି ପରିବା ମାର୍କେଟର ଦୃଶ୍ୟ, ଯେଉଁଠି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଠି ଆଳୁର ଅଭାବ ରହିଛି। ବର୍ତ୍ତମାନ ଆଳୁ ଆଉ ନାହିଁ, ବର୍ତ୍ତମାନ ଆଳୁ ପାଇଁ ଲୋକଙ୍କ ଭିତରେ ପ୍ରତିଯୋଗିତା ଚାଲିଛି, କେଉଁଠି ଆଳୁ ମିଳିବ, କେମିତି ଆଳୁ ମିଳିବ, ଏପର୍ଯ୍ୟନ୍ତ ପ୍ରଶାସନ ସ୍ତରରେ ଏ ଜାଗାରେ କେହି ପହଞ୍ଚି ନାହାନ୍ତି। କେମିତି କଳାବଜାରୀକୁ ରୋକ କରାଯିବ ଏବଂ ଆଳୁ ସଫିସିଏଣ୍ଟ ଆସିକି ବଜାରରେ ପହଞ୍ଚିବ ଏବଂ ଲୋକେ ସୁବିଧାରେ ପାଇବେ ତାର ବ୍ୟବସ୍ଥା ଏପର୍ଯ୍ୟନ୍ତ ବାଙ୍କି ପ୍ରଶାସନ ବିଶେଷ କରି ଉପଜିଲ୍ଲାପାଳ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେବେ ଆମେ କିଛି ବ୍ୟବସାୟୀଙ୍କ କଥା ହେବା। ଆଜ୍ଞା, ଆଳୁ ମିଳୁନି, ଯେଉଁ ଆଳୁ ତ ଆଜ୍ଞା ଟୋଟାଲ ଆସୁନି, ଲୋକମାନେ ଫେରିକି ବହୁତ ଯାଉଛନ୍ତି ଏଠି। ଆମେ ଆଳୁ ଆଉ ଯେଉଁ 5 ପକଟ ଆସିବା କଥା, ଏଠି 2 ପକଟ ଆସୁଛି, ଲୋକ ବି ଠିକ୍ରେ ପାଉନାହାନ୍ତି। କେମିତି ଆଳୁ ସୁବିଧାରେ ଆସିବା ଦରକାର? ରୋଡ୍ ରେଟ୍ ବିକା ହେଉଛି ନାହିଁ, ଭଲ ଆଳୁଟା ବିକା ହେଉଛି ଅବିକା 40 ଟଙ୍କା, ଆଉ ଗୁଣ୍ଡ ଗୁରା 30, ଫଟାଫଟି ଗୁରା 20 ଟଙ୍କା। ଉଚ୍ଚ ରେଟ୍ କେଉଁ ଲୋକ କହୁଛନ୍ତି, ତୁମେ ଅଧିକା ନେଇଗଲେ ଅଧିକା ନେଗଲେ ଅଧିକା ରେଟ୍ କିଣା ଯାଉଛି। ଧର ଆମେ ପକଟ କିଣୁଥିଲୁ 1150, ଆଜି କିଣାଲା 1450, ଆଉ ଯେଉଁଟା କିଣିଲେ କି 5 ଟଙ୍କା ଉଚ୍ଚା ବିକା ହେଉଛି। ଏଇଆ ହେବ ଇଏ ବେଶୀ ସଟେଜ ନା, ତା ବେଶୀ ଯାତ୍ରା ଶାଖା ସଟେଜ ହେଇଗଲା, ନହେଲେ ଆଳୁ ସଫିସିଏଣ୍ଟ ଥାଆନ୍ତା ନାହିଁ, ସେମିତି ଲୋକ କେମିତି ଠିକ୍ରେ ପାଇବା ଦରକାର। ଭାବରେ ଯେହେତୁ ଉଚ୍ଚା ରେଟ୍ରେ କିଣୁଛନ୍ତି, ତ ନିହାତି ଭାବରେ ଉଚ୍ଚା ରେଟ୍ ବିକିବାକୁ ବାଧ୍ୟ ହେଉଛନ୍ତି। ତେବେ ବାଙ୍କି ପ୍ରଶାସନ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଲୋକ କିଭଳି ଭାବରେ ସୁବିଧାରେ ଆଳୁ ପାଇବେ, ପନିପରିବା ପାଇବେ ଏବଂ କମ୍ ଦାମ୍ରେ ପାଇବେ, ତାକୁ ଦୃଷ୍ଟି ଦେବାକୁ ସାଧାରଣ ଦାବି ହୋଇଛି। ବାଙ୍କି ମାର୍କେଟରୁ କାନୁଚରଣ ବେହେରା, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।